ଟୁର୍ କରୁଥିଲେ କିନ୍ତୁ ପରିଣତ ବୟସରେ ଟୁର୍ କରିବା ପାଇଁ ହେଲେ ଟିକେ ଆରାମଦାୟକ ଯଦି ଟୁର୍ ନ ହେବ ତାହେଲେ ସେ ବେଶୀ ଟୁର୍ କରିପାରିବେନି। ଆଜି ଆମେ ତାକୁ ଅନୁଭବ କରିପାରୁନୁ ଏଇଥିପାଇଁ ଯେ ଆଜି ଅନେକ ରକମର ଗାଡ଼ି ବାହାରିଲାଣି, ଅନେକ ଆରାମଦାୟକ SUV କଣ୍ଟେସା ତ ନଥିଲା ଏବେ ଆଉ ନାହିଁ, କିନ୍ତୁ ଇନୋଭା କାର୍ ଏବଂ ଅନ୍ୟାନ୍ୟ SUV ଗାଡ଼ି ସବୁ ଯେଉଁ ବାହାରିଲାଣି ସେତେବେଳେ ସେମିତି ଗାଡ଼ି କିଛି ନଥିଲା। ଗାଡ଼ି କହିଲେ ଆମ୍ବାସାଡ଼ର ଏବଂ ଫିଏଟ୍। ଫିଏଟ୍ ଗାଡ଼ିରେ ଆପଣ ବେଶୀ ଦୂର ଯାଇପାରିବେନି, ଆମ୍ବାସାଡ଼ରରେ ମଧ୍ୟ ଟିକିଏ ଆଣ୍ଠୁର ପ୍ରୋବ୍ଲେମ୍ ହୁଏ ଯେଉଁମାନେ ଟିକିଏ ଡଙ୍ଗା ଲୋକ। ତେଣୁ ଟୟୋଟା ଗାଡ଼ିଟିକୁ ସିଏ କେଉଁଠି ଉପରେ ଗୋଟେ କାଠରୁ ଆଣିଛି, ତାକୁ ରିପେୟାର ମେଣ୍ଟେନାନ୍ସ କରି ଏଥିରେ ସେ ବହୁତ ବୁଲିଛନ୍ତି ଏବଂ ଏ ଗାଡ଼ିକୁ ଖତରା ହୋଇଗଲା ପରେ ମଧ୍ୟ ସେ କେବେ ହାତ ଛଡ଼ା କରିନାହାନ୍ତି ବା ବିକିନାହାନ୍ତି। ସେ ଦୃଷ୍ଟିରୁ କିଛି ବନ୍ଧୁ କହିଲେ ଯେ ଅନ୍ୟମାନଙ୍କ ଭଳି ଇଏ ଗୋଟିଏ ତାଙ୍କର ପ୍ରିୟ ଜିନିଷ, ତାକୁ ମଧ୍ୟ ଆମେ ତାଙ୍କ ପାର୍କରେ ସାଇତି ରଖିଲେ ଏଭଳି ପ୍ରଶ୍ନ ତ କମସେ କମ୍ ପଚାରିବେ ଗାଡ଼ିଟା କାହିଁକି ଏଇଠି ଅଛି। ଆଜି ତାଙ୍କର ଜନ୍ମଦିନରେ ଆମେ ସମସ୍ତେ ଏକାଠି ହେଇଛେ, ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତି ସବୁ କ୍ଷେତ୍ରରେ ସେ ଅଦ୍ଭୁତ ସଫଳତା ହାସଲ କରିଥିଲେ। ବ୍ୟକ୍ତିଗତ ଭାବେ ମୁଁ ବି ସାହିତ୍ୟରେ ଅଛି, ମୁଁ ବି ରାଜନୀତି କରୁଛି ଏବଂ ମୁଁ ମଧ୍ୟ ସାମ୍ବାଦିକତାରେ ପରିଚୟ ପାଇଛି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଏ କାର୍ଯ୍ୟକ୍ରମକୁ ସର୍ବାଧିକ ଗୁରୁତ୍ୱ ଦିଏ, କାରଣ ମୋ ପାଇଁ ଇଏ ଗୋଟିଏ ପରୀକ୍ଷାର ମାପଦଣ୍ଡ ଯେ ଜାନକୀ ବଲ୍ଲଭଙ୍କଠୁ ଆମେ ଆହୁରି ଅଧିକ ସଫଳ ହେବା ପାଇଁ ଚେଷ୍ଟା କରିବା, ସାମ୍ବାଦିକତା ହେଉ, ସାହିତ୍ୟ ହେଉ ଏବଂ ରାଜନୀତି ହେଉ। ଆପଣମାନେ ମଧ୍ୟ ସାମ୍ବାଦିକ ବନ୍ଧୁ ହିସାବରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅନୁଧ୍ୟାନ କରିବେ, ଆତ୍ମସମୀକ୍ଷା କରିବେ, ଆମର ସାମ୍ବାଦିକତା କେମିତି ଆଗକୁ ବଢ଼ିବ, ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସୁରକ୍ଷିତ ରହିବ, ସେଥିପାଇଁ ଆମେ ନିଜ ନିଜ ଢଙ୍ଗରେ ସଂକଳ୍ପ ନେବା। କୋଉ ରଣ ଅଛି ଯେ ଆଉ କ୍ଷେତ୍ର ଦରକାର, ଆମେ ତ ବିଜେଡି ମୁଁ ସେ କଥା କହିନଥିଲି, ଏଇ ଆରମ୍ଭ ହେଇଗଲା ଯାହା କହୁଥିଲି। ମୁଁ କହିଥିଲି ପୁରୀରେ ଆଜି ଯେଭଳି ଅଦ୍ଭୁତ ଜନସମାଗମ ହେଇଛି, 25 ବର୍ଷର ସଫଳତାକୁ ଉତ୍ସବ ହିସାବରେ ପାଳନ କରିବା ତ ଆମର କର୍ତ୍ତବ୍ୟ, କିନ୍ତୁ ପ୍ରତ୍ୟେକ ସଫଳ ମଣିଷ କେବଳ ଉତ୍ସବ ମଉଜ ମଜଲିସରେ ସାମିଲ ହେଇ ଯେମିତି ପିକନିକରେ ଆମେ ସମସ୍ତେ କରୁ, କିନ୍ତୁ ଏ ସଫଳତା ପଛରେ ଯେଉଁମାନଙ୍କର ଅବଦାନ ଅଛି, ଏ ସଫଳତା ପାଇଁ ଯାହା କାରଣ ଏବଂ ଆଗକୁ ଏ ସଫଳତାକୁ ବଜାୟ ରଖିବାକୁ ହେଲେ ଆମକୁ କି ପ୍ରକାର ସଂକଳ୍ପ ନେବାକୁ ପଡ଼ିବ, ସେ ବିଷୟରେ ଆଲୋଚନା ନକରି କେବଳ ଆକୁ ଏକ ପିକନିକ୍ ପାର୍ଟି ବୋଲି ଭାବିବା ଉଚିତ ନୁହେଁ। ଏଇଟା ତ କହିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା, ଆଗାମୀ 25 ବର୍ଷ କ'ଣ କେମିତି ସଫଳ ହେବା ସେଥିପାଇଁ ସଂକଳ୍ପ ନେବା ଏବଂ ସେ ରହସ୍ୟ ସମ୍ପର୍କରେ ଆତ୍ମସମୀକ୍ଷା କରିବେ। 2024ରେ ପୁଣି ଖଣ୍ଡପଡ଼ା ନା ସାର ପୁଣି ଦିଗ ପରିବର୍ତ୍ତନ ହେବ ସାର? ରାଜନୈତିକ ଦଳ ଆମର ନେତା ଆମକୁ ଯେଉଁଭଳି ଢଙ୍ଗରେ ବ୍ୟବହାର କରିବାକୁ ଚାହିଁବେ, ପୁଣି ଆଉ ଥରେ ଖଣ୍ଡପଡ଼ାର ବିଧାୟକ ହିସାବରେ ବ୍ୟବହାର କରିବେ କି ଦଳର ସଂଗଠନରେ ବ୍ୟବହାର କରିବେ କି ଆମକୁ ଅନ୍ୟ କେଉଁ ଦାୟିତ୍ୱ ଦେବେ, ମୁଁ ତାଙ୍କ ଉପରେ ଛାଡ଼େ। ମୁଁ ଯେଉଁ ଦଳରେ ଥାଏ ସେହି ଦଳର ଯିଏ ସର୍ବମୁଖ୍ୟ ନେତା ତାଙ୍କ ଉପରେ ମୋର ରୁଚି ଏବଂ ସାମର୍ଥ୍ୟ ଅନୁଯାୟୀ ମୋତେ ଦାୟିତ୍ୱ ଦେବା ପାଇଁ ମୁଁ ଅନୁରୋଧ କରିଥାଏ। ବହୁ ବର୍ଷ ହେଲା ମୁଁ ଜାଣିଛି ଏ କାର୍ଟି ସେ ଚଳୁଥିଲେ, ସେ କାର୍କୁ ଯାହା ହଉ ରିପେୟାର କରି କଲରିଂ କରି ଗୋଟେ ମ୍ୟୁଜିୟମରେ ଯେମିତି ମହତାବଜୀଙ୍କର ରହିଛି ସେମିତି ରଖାଗଲା, ଗୋଟେ ଅତି ଉଚ୍ଚକୋଟୀର ପ୍ରଶଂସନୀୟ କାମ। ସେ ଓଡ଼ିଶା ପାଇଁ ଯାହା କରିଛନ୍ତି, ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ, ଆଜି ଏ ବରୁଣେଇ ଫରୁଣେଇ ଚାରିଆଡ଼େ ଯେଉଁ କୋଠା ଜରୁଣୀ ଫଟନି, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଚାରିଆଡ଼େ ଶିଳ୍ପ, କଳାହାଣ୍ଡିଠୁ ଆରମ୍ଭ କରି ଜଳସେଚନର ବ୍ୟବସ୍ଥା କରିଛନ୍ତି, ବହୁତ ପ୍ରୋଜେକ୍ଟ କରିଛନ୍ତି, 15,000 ଲିଫ୍ଟ ପଏଣ୍ଟ କରି ଜଳସେଚନ ପାଇଁ, ରାସ୍ତାଘାଟ କରିଛନ୍ତି, ସ୍କୁଲ କଲେଜ କରିଛନ୍ତି, ସବୁ କରିଛନ୍ତି। ସେ ଅତି ସୁନ୍ଦର, ଅତି ଭଦ୍ର, ଅତି ସରଳ ଥିଲେ ସାହିତ୍ୟ ବହୁତ ଥର ସେ ମୋତେ ସାଥିରେ ସବୁଆଡେ ପ୍ରାୟ ନିଅନ୍ତି। ହଁ, ଏଇ କାର୍ ଏଇ ଭୁବନେଶ୍ୱର ରାମେଶ୍ୱର ବହୁତ ଥର ଆଇଛୁ, ତାଙ୍କ ବଗିଚାକୁ ଆଇଛୁ, ତାଙ୍କ ବଗିଚା ଉଚ୍ଚକୋଟୀର ବଗିଚା ଆଉ କାହିଁ ଆମ ଦଳ ଲୋକ କେବେ ତା ନାଁ କହୁଛନ୍ତି? ସେ କିଛି କରିନି ଓଡ଼ିଶାବାସୀଙ୍କ ପାଇଁ, ଏ ଦଳ ପାଇଁ କିଛି କରିନି, ଆମ ଦଳ ଲୋକ ତା ନାଁ ଟିକେ ଧରିବେନି କଣ? ସେ ଏମିତି ପାପ କରୁଥିଲେ, ଏମିତି କ୍ଷତି କରୁଥିଲେ କଂଗ୍ରେସର? ସେ କଂଗ୍ରେସର ଗୋଟେ ଦେବତା, କଂଗ୍ରେସର ଲୋକ ଆମେ ମାନିବା ଉଚିତ। ବୟସକୁ ଯଦି ନ ମାନିବା, ମୁରବୀକି ଯଦି ମନାଇବା, ତମକୁ କିଏ ମାନିବ?
ତେଣୁ ସେ ଜଣେ ମହାନ ବ୍ୟକ୍ତିତ୍ୱ। ବହୁବାର ହଁ ବହୁବାର ବହୁବାର ସେ ନହେଲେ ଆମେ ତ ସବୁ ଅଛୁ, କିଏ ପଚାରୁଛୁ ଏ କୋଉ ଦଳ ଆଏ କୋଉ ଦଳ। ଆମେ ଜାନିବାଙ୍କର ସହଯୋଗୀ ସେମାନେ ଅଛେ, ତାଙ୍କୁ ଭଲ ପାଇବା ଲୋକ ଯେ ମାଡ଼ି ଚାଲ, କୋଉ ଦଳ ଖାତିର ନାହିଁ। ଆମେ ନିଜେ ଆଦାୟ କରି କରିବୁ, ଆମେ ହାତରୁ କରିବୁ ଜାନି ପଟନା ପାଇଁ ରେଡ଼ି ରେଡ଼ି ତ 2023 ସ୍ତମ୍ଭର ଆମର ସମସ୍ତଙ୍କର ମଙ୍ଗଳ। ଖୋର୍ଦ୍ଧା ମାଟିର ଗର୍ବ ଗୌରବ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ବି ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ହେଉଛି 96ତମ ଜନ୍ମ ଜୟନ୍ତୀ ଉତ୍ସବ, ଯେଉଁ ଉତ୍ସବରେ ଆମେ ପ୍ରତିବର୍ଷ ପାଳନ କରୁ। ଆଜି ମଧ୍ୟ ଏହି ଜାନକୀ ବଲ୍ଲଭ ଦିନରେ ଆମେ ତାକୁ ପାଳନ କରୁଛୁ। ଏଥର ମୁଖ୍ୟ ଆକର୍ଷଣ ରହିଛି ଜାନକୀ ବଲ୍ଲଭ ପଟ୍ଟନାୟକ ବ୍ୟବହାର କରୁଥିବା ଯେଉଁ କାର୍ଟି, ଯେତେବେଳେ ସେ ପ୍ରଥମେ ଡିଫେନ୍ସ ମିନିଷ୍ଟର ଥିଲେ ଏହି କାର୍ଟି ସେ ବ୍ୟବହାର କରୁଥିଲେ, ତାଙ୍କର ଏହି କାର୍ଟି ହେଲା ପ୍ରିୟ କାର୍ଟି। ସେଥିପାଇଁ ଆମେ ତାଙ୍କୁ ଆଜି ଯେଉଁ କାର୍ଟି ତାଙ୍କର ଘରେ ଥିଲା ତାକୁ ଲୋକମାନଙ୍କ ଲୋଚନକୁ ଆସିପାରୁନଥିଲା, କେବଳ ଘର ଭିତରେ ରହିଯାଇଥିଲା, ସେଥିପାଇଁ ତାଙ୍କୁ ଆମେ ଘର ପରିବାରଙ୍କୁ ତାଙ୍କ ପୁତ୍ରଙ୍କୁ ଅନୁରୋଧ କରିଥିଲୁ ସେ କାର୍ଟିକୁ ଆଣିବା ପାଇଁ, ଏବଂ ସେ ସହମତି ପ୍ରଦାନ କଲା ଫଳରେ ଆମେ ସେଇ କାର୍ଟିକୁ ଆଣିକି ଏଇ ଉଦ୍ୟାନ ପରିସରରେ ରଖିଛୁ। ଏଇଥିପାଇଁ ରଖିଛୁ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତିନିଥର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଡିଫେନ୍ସ ମିନିଷ୍ଟର ମଧ୍ୟ ଥିଲେ, ସେହିଭଳି ଜଣେ ବ୍ୟକ୍ତିତ୍ୱ ଯେଉଁ ପରିଶ୍ରମ କରି ଏକ ଗାଁରୁ ଯାଇ ସାରା ଭାରତବର୍ଷରେ ନାଁ କମେଇଛନ୍ତି, ଯେଉଁ କାର୍ଟ ପ୍ରତି ତାଙ୍କର ଅତି ଲୋଭ ଥିଲା ପ୍ରିମିୟମ କାର୍ଟି, ସେଥିପାଇଁ ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ଦର୍ଶନ ପାଇଁ ଆମେ ଏହି ପାର୍କ ମଧ୍ୟରେ ସେଇଟାକୁ ଆଜି ରଖିଛୁ। ଏହା ପ୍ରତିଦିନ ଯେଉଁଭଳି ଲୋକ ଏଇଠିକି ଆସୁଛନ୍ତି, ପାର୍କ ପରିସରକୁ ଆସୁଛନ୍ତି, ସେମାନେ ଦେଖିପାରିବେ ଏବଂ ଜାଣିପାରିବେ ଏ କାର୍ ଉଦ୍ଦେଶ୍ୟରେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତି ବିଶେଷ। କାର୍ଟି ଚାଲୁଛି କିନ୍ତୁ ତାକୁ ଆମେ ବର୍ତ୍ତମାନ ଆମେ ରଖିଦେଇଛୁ, ଚାଲୁଥିଲା କିନ୍ତୁ ଆମେ ତାକୁ ଲୋକଲୋଚନକୁ